ଏ ସୁଖ ତାହାର ଚାଷ ଅଛି ଯାହାର ଚାଷ ଚାଷୀ ଭାଇ ଦୁନିଆକୁ ଯୋଗାଉଛି ଆହାର କିନ୍ତୁ ଟାଙ୍ଗି ଚୌଦ୍ୱାର ବ୍ଲକ ଉଚ୍ଚପଦା ପଞ୍ଚାୟତର ଏ ହେଉଛି ଦମକା ଗାଁ ଯେଉଁଠିକି ଚାଷୀ ଭାଇମାନେ ସରକାରୀ ଅବହେଳା ଯୋଗୁଁ ଆଜି ପାଣି ଘେରରେ ତାଙ୍କ ଜମି ଯେଉଁଥିପାଇଁ ସେମାନେ ଚାଷ ଛାଡ଼ିଛନ୍ତି ଏବଂ ଏକର ଏକର ଜମି ଆଜି ପଡ଼ିଆ ପଡ଼ିଛି। ଆସନ୍ତୁ ଦେଖିବା ଟାଙ୍ଗି ଚୌଦ୍ୱାର ବ୍ଲକ ଉଚ୍ଚପଦା ପଞ୍ଚାୟତରୁ ଏହି ରିପୋର୍ଟ। ବଢ଼ୁଛି ଚାଷୀଙ୍କ ଚିନ୍ତା, ଧାନ କ୍ଷେତରୁ ପାଣି ନିଷ୍କାସନ ହୋଇପାରୁନଥିବାରୁ ଫସଲ ଉଜୁଡ଼ିଯିବା ଆଶଙ୍କା ଘେରୁଛି। କାଡ଼ାନାଳ ଅବରୋଧ ଯୋଗୁଁ ପାଣି ନିଷ୍କାସନ ହେଉନଥିବା ଟାଙ୍ଗି ଚୌଦ୍ୱାର ବ୍ଲକ ଉଚ୍ଚପଦା ମାଗୁରା ଓ ଗୋବିନ୍ଦପୁର ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ଉଭୟ ପଞ୍ଚାୟତର 80% ଲୋକ ଚାଷ ଉପରେ ନିର୍ଭର କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଜମିରେ ବର୍ଷା ପାଣି ଜମି ରହିଥିବାରୁ ନିଶ୍ଚିନ୍ତା ଘାସି ସନ୍ଥପୁର ଦମିକା ଆଦି ଗ୍ରାମ ବେଶୀ ପ୍ରଭାବିତ ହୋଇଛି। ଶହ ଶହ ଏକର ଧାନ ବିଲ ପାଣିରେ ବୁଡ଼ି ରହିଥିବା ବେଳେ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ ଏଯାଏ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜିକି 10 ବର୍ଷ ହେଲା ଏ ଜମିରୁ ଚାଷ ହୋଇପାରୁନି କି ଧାନ ଫସଲ ଉତ୍ପାଦନ ହୋଇପାରୁନି, କାରଣ କାହିଁକି 3-4 ଫୁଟର ପାଣି ରହିଆସୁଛି। କାରଣ ଏ ବାବଦରେ ଏଇ ଯେଉଁ କମ୍ପାନୀମାନେ ଆମର ଏଇ ଯେଉଁ ଉଚ୍ଚପଦା ପଞ୍ଚାୟତ ଅଣ୍ଡରରେ ଯେଉଁ କମ୍ପାନୀମାନେ ସବୁ ଗଢ଼ି ଉଠିଛନ୍ତି ସେଇମାନେ ପାଣିକି ମାନେ ମାନେ ଇଏ କରିଛନ୍ତି, ବ୍ରେକ୍ କରିଛନ୍ତି। ତା ଛଡ଼ା ଆମର ଯେଉଁ ସାବିକ ପାଣି ଯାଉଥିଲା ଗୋଟେ ହାତୀଖାଲ ପୋଲ 3ଟା ଗଳି ଛୋଟ ଗୋବିନ୍ଦପୁର ରାସ୍ତାରେ ଏବେ ବି ମଧ୍ୟ ସେ ଛୋଟ ଅଛି, ଏବେ ବି ପୋଲ ଅଛି, କିନ୍ତୁ କେତେକ ମୁଷ୍ଟିମେୟ ଲୋକ ସେ ଛୋଟ ସେ ପୋଲକୁ ବନ୍ଦ କରି ରଖିଛନ୍ତି। ଆମର ଯେଉଁ ଚାଷ ଜମିର ପାଣିର ସୁବିଧା ଡ୍ରେନେଜ୍ ସୁବିଧା ନାହିଁ, ଯାହାଫଳରେ କି ଆମେ ଆଜିକି 10 ବର୍ଷ ହେଲା ରବି ଫସଲ କି ଧାନ ଫସଲ ଆମେ କୌଣସି ପ୍ରକାରେ କରିପାରୁନୁ। ଆଉ ତା ବ୍ୟତୀତ ଆମର ଗୃହପାଳିତ ପଶୁମାନେ ବି ନରାକୁଟା ପାଇଁ ମାନେ ଖାଦ୍ୟ ପାଇଁ ବି ହଇରାଣ ହେଉଛନ୍ତି, ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରିକରି କୌଣସି ସୁଫଳ ମିଳୁନି। ଚାଷୀଙ୍କ ଅଭିଯୋଗ ଅନୁସାରେ 16 ନମ୍ବର ଜାତୀୟ ରାଜପଥରୁ ଗୋବିନ୍ଦପୁର ଗ୍ରାମକୁ ଯାଇଥିବା ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଚାଷ ଜମି ରହିଛି। ଏହିସବୁ ଜମିରୁ ଜଳ ନିଷ୍କାସନ ପାଇଁ କାଡ଼ାନାଳକୁ ସଂଯୋଗ କରାଯାଇଛି, କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଚାଷ ଜମିର କିସମ ପରିବର୍ତ୍ତନ କରି କାଡ଼ାନାଳକୁ ପୋତି ଦେଇଛନ୍ତି, ଫଳରେ ଜମିରୁ ପାଣି ନିଷ୍କାସନ ହୋଇପାରୁନି। ଏନେଇ ସ୍ଥାନୀୟ ଚାଷୀମାନେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହେଉଛି। ସରକାର ଏଇ ଯେଉଁଟାକ NOC ସବୁଯାକ କମ୍ପାନୀକି ଦେଲେ ସେମାନେ ମନ ଇଚ୍ଛା କଲେ, ଯାହାଫଳରେ କି NOC ଦେଇଛନ୍ତି କାହାରିକି ଜଣେ କେହି ଜାଣିନାହାନ୍ତି, ତେଣୁକରି NOC ଦେଲା ପରେ ଇଏ କମ୍ପାନୀ ହେଲା ପରେ ପାଣି ନିଷ୍କାସନ ହୋଇପାରୁନି। ଯେତେବେଳେ କମ୍ପ୍ଲେନ୍ ଯାଉଛି ଏମାନେ କମ୍ପାନୀ ହସ୍ତକ୍ଷେପ କରୁଛନ୍ତି, ସେ ତାଙ୍କର କିଛି ଅସୁବିଧା ହେବାରୁ ସେମାନେ ମୁଷ୍ଟିମେୟ ବ୍ୟକ୍ତି କେତେ ଜଣ। ଏ ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଚାଷୀମାନେ ରାଜପଥ ଅବରୋଧ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଟାଙ୍ଗି ଚୌଦ୍ୱାର ତହସିଲଦାର କହିଛନ୍ତି ତଦନ୍ତ ପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ବଦଳିଛି, ସେ ଯେଉଁ ଆଗରୁ ସରକାର ଆସିଥିଲେ ତ କିଛି କରିପାରିନାହାନ୍ତି, ଇଏ ନୂଆ ସରକାର ଆସିଛନ୍ତି ଯଦି କ'ଣ କରିବେ ଆମେ ଜାଣିବୁ ଯେ ଆମ ପାଇଁ କିଛି ଭରସା ରଖିଛୁ, କିଛି କଲେ ଆଉ କ'ଣ। ଆରଙ୍କ ଠାରୁ ଗୋଟେ ରିପୋର୍ଟ ବି ମଗାଇଛି ଏବଂ ଇରିଗେସନ୍ ଅଧିକାରୀମାନଙ୍କୁ ପଠାଇଥିଲେ, ସେମାନେ ମଧ୍ୟ ଯାଇଛନ୍ତି ଇନକ୍ୱାରି କରି ଆସିଛନ୍ତି, ତାଙ୍କ ରିପୋର୍ଟ ବି ଆଉଟେଡ଼୍ ଅଛି, ସବୁ ରିପୋର୍ଟ ଆସିଯାଉଛି। ଲୋକଙ୍କୁ ଯେଉଁ କନ୍ସର୍ନ ଲୋକ ଯିଏ ପୋତିଛନ୍ତି ସେ ଜାଗା ପର୍ଟିକୁଲାର ଜାଗା ଯେଉଁ ଦେଖିଲେ ସେ ଯେଉଁ ପୋତାପୋତି କରିଛନ୍ତି ସେ ଲୋକଙ୍କୁ ବି ଟେନାଣ୍ଟକୁ ବି କୁହାହେଇଛି, ସେ ତାଙ୍କର ତାଙ୍କୁ ସୋକଜ ମଗା ହେଇଛି, ସେ ରିପୋର୍ଟ ସବୁ ଆସିଯାଉ ହସ୍ତଗତ ହେଲା ପରେ ମୁଁ ଆପରେ ଯାହା ଆଜ୍ ପର୍ ଲ ଯାହା ଆକ୍ସନ୍ ନେବା କଥା ମୁଁ ନେବି। ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ କରିବା ସହିତ କାଡ଼ାନାଳ ପୋତିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।